ଯେବେ ମଧ୍ୟ ଆପଣ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ମନସ୍କାମନା କରିବା ପାଇଁ କୌଣସି ମନ୍ଦିରକୁ ଯିବେ, ଆପଣ ନଡ଼ିଆ ଗୋଟେ ସାଙ୍ଗରେ ନେଇଥିବେ, ଜଟାବାଲା ନଡ଼ିଆ ନେଇଥିବେ, ମାନେ ଜଟ ଥିବା ବାଲା ନଡ଼ିଆ ନେଇଥିବେ। ସେଥିରେ କ'ଣ କରିବେ? ଖାଲି ନଡ଼ିଆ ମାନେ ନେବେନି, ତା ସେଇ ନଡ଼ିଆରେ ଆପଣ ଚନ୍ଦନ ସିନ୍ଦୁର ଦ୍ୱାରା ଗୋଟେ ସ୍ୱସ୍ତିକ ଆଙ୍କିଦେବେ। ଏବଂ ଆମେ ମନ୍ଦିର ଯାଉଛେ, ନଡ଼ିଆକୁ ମାନେ ମନସ୍କାମନା କହି ନଡ଼ିଆ ବାଡ଼େଇ ଦେଇ ପଳେଇ ଆସୁଛେ। ସେ ନଡ଼ିଆଟାକୁ ଆପଣ ବାଡ଼େଇବେନି। ଆପଣ ଯେଉଁ ନଡ଼ିଆରେ ସିନ୍ଦୁର ଚନ୍ଦନରେ ସ୍ୱସ୍ତିକ ଚିହ୍ନ କରିଥିବେ, ସେଇ ନଡ଼ିଆଟିକୁ ଆପଣ ମନ୍ଦିରରେ ଭଗବାନଙ୍କ ପାଖରେ ଦେଇ ଦେଇ ଆସିବେ। ନହେଲେ ଆପଣଙ୍କର ମନସ୍କାମନା କହି ମନ୍ଦିର ଭିତରେ ସେ ଯେଉଁ ପୂଜକ ହୁଅନ୍ତୁ, ନନା ହୁଅନ୍ତୁ, ତାଙ୍କୁ ଦେଇ ଦେଇକି ଆସିବେ ଏବଂ ଆପଣଙ୍କ ମନସ୍କାମନା କହି ମୁଣ୍ଡିଆଟେ ମାରିକି ଆସିବେ। କେବେ ମଧ୍ୟ ସେ ନଡ଼ିଆ, ଯେଉଁ ମନସ୍କାମନା ନେଇ ଆପଣ ଯାଇଥିବେ, ସେ ନଡ଼ିଆକୁ କେବେ ମଧ୍ୟ ଭାଙ୍ଗିବେନି କି ତାକୁ ଭୋଗ କରି ଘରକୁ ନେଇ ଆସିବେନି। ତାକୁ ଆପଣ ଭଗବାନଙ୍କୁ ଅର୍ପଣ କରିଦେବେ।